ଶୁଭ ସକାଳ ପିଲାମାନେ। ଆମେ ସମସ୍ତେ ଭଲରେ ଥିବା। ଭୂଗୋଳରେ ଆମେ ବାୟୁମଣ୍ଡଳ ବିଷୟରେ ଜାଣିଥିଲେ। ଏବେ ବାରିମଣ୍ଡଳ ସମ୍ପର୍କରେ ଜାଣିବା। ସମଗ୍ର ପୃଥିବୀ କ୍ଷେତ୍ରଫଳର ଶତକଡ଼ା 71 ଭାଗ ଜଳ ଓ ଶତକଡ଼ା 29 ଭାଗ ସ୍ଥଳଭାଗ। ଜଳଭାଗର ଶତକଡ଼ା 97.2 ଭାଗ ଲୁଣିଆ, ଶତକଡ଼ା 2.8 ଭାଗ ମଧୁର ଜଳ। ମହାସାଗର, ସାଗର, ହ୍ରଦ ଜଳ ଲୁଣିଆ, ତୁଷାର ରାଶି, ଭୂତଳ ଜଳ, ନଦୀ, କୂଅ ଓ ପୋଖରୀ ଜଳ ମଧୁର ଜଳ। ସମୁଦ୍ର ଜଳର ଲବଣତା 1 କିଲୋଗ୍ରାମ ପ୍ରତି 35 ଗ୍ରାମ। ନଳକୂପ, ବୋରୱେଲ ମାଧ୍ୟମରେ ଆମେ କେତେକାଂଶରେ ଭୂତଳ ଜଳ ପାଇପାରୁଛେ। ବିଭିନ୍ନ ଜଳର ଉତ୍ସ ଗ୍ରୀଷ୍ମ ଋତୁରେ ଶୁଷ୍କ ହୋଇଯାଏ। ବାଷ୍ପୀଭବନ ପ୍ରକ୍ରିୟାରେ ଜଳୀୟ ବାଷ୍ପ ରୂପେ ବାୟୁମଣ୍ଡଳରେ ପ୍ରବେଶ କରେ। ଘନୀଭବନ ପ୍ରକ୍ରିୟାରେ ମେଘରେ ପରିଣତ ହୁଏ। ବର୍ଷଣ ପ୍ରକ୍ରିୟା ଦ୍ୱାରା ପୁଣି ଭୂପୃଷ୍ଠକୁ ଫେରିଆସେ। ଜଳର ଏ ପ୍ରକାର ଚକ୍ରଗତିକୁ ଜଳଚକ୍ର କୁହାଯାଏ। ପୃଥିବୀ ପୃଷ୍ଠରେ ଚାରିଟି ମହାସାଗର ରହିଛି। ସେଗୁଡ଼ିକ ହେଉଛି ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକ ମହାସାଗର, ଭାରତ ମହାସାଗର ଓ ଉତ୍ତର ମହାସାଗର ବା ସୁମେରୁ ମହାସାଗର। ଏହା ବ୍ୟତୀତ ଦକ୍ଷିଣ ମହାସାଗର ବା କୁମେରୁ ମହାସାଗର, ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକ ମହାସାଗର ଓ ଭାରତ ମହାସାଗରକୁ ନେଇ ଗଠିତ ବୋଲି କୁହାଯାଏ। ପ୍ରଶାନ୍ତ ମହାସାଗର ପୃଥିବୀର ସର୍ବବୃହତ ଓ ଗଭୀରତମ ମହାସାଗର। ଗଭୀରତମ ମେରିଆନା ଖାତ ଏଥିରେ ଅବସ୍ଥିତ। ଏହାର କ୍ଷେତ୍ରଫଳ ପୃଥିବୀ କ୍ଷେତ୍ରଫଳର ଏକ ତୃତୀୟାଂଶ। ଆଟଲାଣ୍ଟିକ ଦ୍ୱିତୀୟ ବୃହତ୍ତମ ମହାସାଗର। ଏହାର କ୍ଷେତ୍ରଫଳ ପୃଥିବୀ ପୃଷ୍ଠର ଏକ ଷଷ୍ଠାଂଶ। ଭାରତ ମହାସାଗର ପୃଥିବୀର ତୃତୀୟ ବୃହତ୍ତମ ମହାସାଗର। ଏଥିରେ ଶ୍ରୀଲଙ୍କା, ଜାଞ୍ଜିବର, ମାଡାଗାସ୍କର, ଆଣ୍ଡାମାନ ନିକୋବର ଏବଂ ଲାକ୍ଷାଦ୍ୱୀପ ଆମ ଦେଶର ଅଂଶବିଶେଷ। ଉତ୍ତର ମହାସାଗର ପୃଥିବୀର ସବୁଠାରୁ ଛୋଟ ମହାସାଗର। ଏହା ପୃଥିବୀର ଉତ୍ତର ମେରୁ ବା ସୁମେରୁକୁ ବେଢ଼ି କରି ରହିଥିବାରୁ ଏହାକୁ ସୁମେରୁ ମହାସାଗର ମଧ୍ୟ କୁହାଯାଏ। ବେରିଂ ପ୍ରଣାଳୀ ଦ୍ୱାରା ପ୍ରଶାନ୍ତ ମହାସାଗର ସହିତ ଏହା ସଂଯୁକ୍ତ ହୋଇଛି। ନ୍ୟୁ ସାଇବେରିଆ ଦ୍ୱୀପ ଏହି ମହାସାଗରରେ ଅବସ୍ଥିତ। ଭୂଗୋଳ ବହିର 43ରୁ 46 ପୃଷ୍ଠା ପର୍ଯ୍ୟନ୍ତ ପଢ଼ିଲେ ମହାସାଗର ବିଷୟରେ ଅନେକ କିଛି ଜାଣିପାରିବା। ଏବେ ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର କରି ପଠାଇବା। ଧନ୍ୟବାଦ। ଶୁଭ ସକାଳ ପିଲାମାନେ। ଆମେ ସମସ୍ତେ ଭଲରେ ଥିବା। ଭୂଗୋଳରେ ଆମେ